ଆସୁଛି ବଡ଼ ଅପଡେଟ୍। ନଭେମ୍ବର 1ରୁ ନୂଆ ନିୟମ ଆପଣଙ୍କ ପକେଟ୍ ଉପରେ ଏହା ସିଧାସଳଖ ପ୍ରଭାବ ପକାଇପାରେ ଦେଖିନିଅନ୍ତୁ ନଭେମ୍ବର ମାସରୁ କେଉଁ ନିୟମରେ ପରିବର୍ତ୍ତନ ହେଉଛି। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନଭେମ୍ବର ମାସ ଆରମ୍ଭ ହୋଇଯାଇଛି। ପ୍ରତି ମାସର ଆରମ୍ଭରୁ କିଛି ନିୟମ ବଦଳିବା ଭଳି ନଭେମ୍ବର ମାସରେ ମଧ୍ୟ କିଛି ନୂଆ ନିୟମ ଆସୁଛି ଯାହାର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ୍ ଉପରେ ପଡ଼ିପାରେ। ଗ୍ୟାସ୍ ସିଲିଣ୍ଡର ଦାମ୍ ବଦଳିବା ହେଉ ଅବା ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ନଭେମ୍ବର ପହିଲାରୁ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଯାହା ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ତେବେ 31ରୁ କେଉଁ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସନ୍ତୁ ଗୋଟି ଗୋଟି କରି ଜାଣିବା। ପ୍ରଥମେ ବଦଳିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସର ଆରମ୍ଭରୁ ପେଟ୍ରୋଲିୟମ୍ କମ୍ପାନୀମାନେ ନୂଆ ଦର ଘୋଷଣା କରନ୍ତି। ଏହି କ୍ରମରେ ନଭେମ୍ବର ମାସ ଆରମ୍ଭରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ତେବେ ଗ୍ୟାସ୍ ଦର ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ୍ ଉପରେ ପଡ଼ିପାରେ ଆଉ ଯଦି ଗ୍ୟାସ୍ ଦର ଶସ୍ତା ହୁଏ ତେବେ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଆଶ୍ୱସ୍ତି ଅନୁଭବ କରିବେ। ମିଳିଥିବା ସୂଚନା ମୁତାବକ ଅକ୍ଟୋବର ମାସ ଅପେକ୍ଷା ନଭେମ୍ବର ମାସରେ ଗ୍ୟାସ୍ ଦର ଅଧିକା ମହଙ୍ଗା ହୋଇପାରେ। ଦ୍ୱିତୀୟରେ ଇନ୍ସୁରାନ୍ସ ନିୟମରେ ଆସିବ ପରିବର୍ତ୍ତନ। ନଭେମ୍ବର ପହିଲାରୁ ଇନ୍ସୁରାନ୍ସ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ନନ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିବା ସମୟରେ ବୀମା କର୍ତ୍ତାଙ୍କୁ କୌଣସି KYC ଡିଟେଲ୍ସ ଦେବାକୁ ପଡ଼ୁନଥିଲା ହେଲେ ନଭେମ୍ବର ମାସରୁ ଏହି ନିୟମ ବଦଳିବାକୁ ଯାଉଛି। ପୁରୁଣା ବୀମାଧାରୀଙ୍କ ସହ ଏବେ ନୂଆ ବୀମାଧାରୀ ବି ନନ୍ ଲାଇଫ୍ ଇନ୍ସୁରାନ୍ସ ପାଇଁ KYC ଦାଖଲ କରିପାରିବେ। ଯଦି କୌଣସି ବୀମାଧାରୀ KYC ଦାଖଲ ନ କରିବେ ତେବେ ଇନ୍ସୁରାନ୍ସ କ୍ଲେମ୍ କରିବା ସମୟରେ ତାଙ୍କ କ୍ଲେମ୍କୁ ରଦ୍ଦ କରି ଦିଆଯାଇପାରେ। ସେହିଭଳି ନଭେମ୍ବରରୁ ବଦଳିବ ଟ୍ରେନ୍ର ଟାଇମ୍। ନଭେମ୍ବର 1 ତାରିଖରୁ ଦେଶର 1000ରୁ ଅଧିକ ଟ୍ରେନ୍ରେ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ମିଡ଼ିଆ ରିପୋର୍ଟର ମୁତାବକ ଭାରତୀୟ ରେଳ ଏକାଧିକ ଟ୍ରେନ୍ରେ ଯିବା ଆସିବା ସମୟରେ ପରିବର୍ତ୍ତନ ହୋଇପାରେ। ଆପଣ ଯଦି ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି ତେବେ ନୂଆ ଲିଷ୍ଟ ଜାରି ହେବା ପରେ ଏହା ଉପରେ ଥରେ ନଜର ପକାଇ ନିଅନ୍ତୁ ନଚେତ ଟ୍ରେନ୍ ଯାତ୍ରା କରିବାକୁ ହେଲେ ଆପଣ ଅସୁବିଧାର ସାମ୍ନା କରିପାରନ୍ତି। 1 ତାରିଖରେ ଏହି ନିୟମ ଲାଗୁ ହେବାକୁ ଥିବା ବେଳେ ଏବେ ଏହାକୁ 1 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ସେହିଭଳି OTP ଦେଲେ ମିଳିବ ଗ୍ୟାସ୍ ସିଲିଣ୍ଡର। ନୂଆ ମାସ ଆରମ୍ଭରୁ ଘରୋଇ ଗ୍ୟାସ୍ କିଣିବା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ OTP ବାଧ୍ୟତାମୂଳକ ହେବ। ବିନା OTPରେ କୌଣସି ଗ୍ରାହକଙ୍କୁ ଗ୍ୟାସ୍ ଡେଲିଭରି କରାଯିବ ନାହିଁ। ତେବେ ଏହି ନିୟମ ପୂର୍ବରୁ ଥିବାବେଳେ ନଭେମ୍ବର ମାସରୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେଣୁ ଆପଣ ଗ୍ୟାସ୍ ବୁକ୍ କରି ଗ୍ୟାସ୍ ଆଣିବାକୁ ଯିବା ସମୟରେ ନିଜର ରେଜିଷ୍ଟର୍ ମୋବାଇଲ୍ ନମ୍ବରକୁ ନେବା ପାଇଁ ଭୁଲନ୍ତୁ ନାହିଁ। ସେହିଭଳି ନଭେମ୍ବରରେ ବଦଳିବ GST ନିୟମ। GST ରିଟର୍ଣ୍ଣ ନିୟମରେ ମଧ୍ୟ ନଭେମ୍ବରରୁ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି 5 କୋଟି ଟଙ୍କାରୁ କମ୍ ଟଙ୍କାର ଟର୍ଣ୍ଣଓଭର କରଦାତାଙ୍କୁ 4 ଅଙ୍କ ବିଶିଷ୍ଟ HSN କୋଡ଼୍ ଦେବାକୁ ହେବ। ଏହି ନିୟମ ଏବେ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ କରଦାତାଙ୍କୁ ଏଥିପାଇଁ କେବଳ 2 ଅଙ୍କ ବିଶିଷ୍ଟ କୋଡ଼୍ ଦେବାକୁ ପଡ଼ୁଥିଲା। ତେବେ ନଭେମ୍ବର ଆରମ୍ଭରୁ ଏହିସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଯାହା ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ ଏବଂ ଆପଣଙ୍କ ଆଖପାଖରେ ଲୋକଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ ଏଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ